ଭାଇ ତୁ କଣ ଜାଣିନୁ ନା ତତେ କିଏ ଚାପୁଡାଟେ ମାରିଦେଲେ ମୋ ଗାଲରେ 5 ଆଙ୍ଗୁଳିର ଚିହ୍ନ ବସିଯାଏ ବୋଲି। ଆଲୋ ଏଇ ଗଙ୍ଗା ଆଜିକାଲି କେହି ଆଉ ମୋ ଗାଲୁ କି ମୋ ପିଠି କି ମାରୁ ନାହାନ୍ତି ଲୋ। ସମସ୍ତେ ମାରୁଛନ୍ତି ମୋ ଛାତି କି। ଛାତିରେ ସ୍ନେହର ମଲମ ବଦଳିବା ପଥରରେ ଏ ଲୋକମାନେ ମତେ ସବୁ କଣ କହୁଛନ୍ତି ଜାଣିଛୁ? ଏ ଲୋକମାନେ କହୁଛନ୍ତି ମୁଁ କୁଆଡେ ପାଗଳ। ହଲୋ ପାଗଳ ମୁଁ। ତୁମେ ତ ଗୋଟେ ବେଶ୍ୟାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିଚିଲ ଭାଇ। ତୁଠ ପଥର ଠାରୁ ଆହୁରି ହୀନ। ସକାଳ ହେଲେ ଲୋକମାନେ କଣ କହନ୍ତି ଜାଣୁ? ମୁଁ ଗୋଟାଏ ବେଶ୍ୟା, ମତେ ଛୁଇଁବା ପାପ। ମୁଁ କାହିଁକି ବଞ୍ଚିଛି ଜାଣିଛୁ? ମୁଁ କାହିଁକି ସ୍ୱପ୍ନ ଦେଖୁଛି ଜାଣ? ତୋରି ପାଇଁ, କେବଳ ତୋରି ପାଇଁ। ହଲୋ ଗଙ୍ଗା କେବଳ ତୋରି ପାଇଁ, କେବଳ ତୋରି ପାଇଁ। ତୁ ମୋ ପାଇଁ ମୁଁ ତୋ ପାଇଁ।